କ୍ୟାନସର ଏକ ମାରାତ୍ମକ ରୋଗ ଯଦି ଏହି ରୋଗ କୌଣସି ବ୍ୟକ୍ତିକୁ ହୁଏ ତା'ହେଲେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହ ସଂଗ୍ରାମ କରିବାକୁ ପଡ଼ିଥାଏ ଏବେ ଯେମିତି ପ୍ରତି ଘରେ ଘରେ କେହି ନା କେହି କ୍ୟାନସରରେ ପୀଡ଼ିତ ସାରା ଦେଶରେ ଲକ୍ଷ ଲକ୍ଷ ଲୋକ କ୍ୟାନସର ସହ ସଂଗ୍ରାମ କରୁଛନ୍ତି ବିଭିନ୍ନ ପ୍ରକାରର କ୍ୟାନସର ରୋଗ ମଧ୍ୟ ରହିଛି ଯାହା ଭିତରେ ଲୋକ ଲମ୍ବା ସମୟ ଧରି ଯୁଝି ହେଉଛନ୍ତି ବର୍ତ୍ତମାନ ସମୟରେ ଏହି ରୋଗ କ୍ଷୀପ୍ର ଗତିରେ ଲୋକଙ୍କୁ ଆକ୍ରାନ୍ତ କରୁଥିବା ବେଳେ ଏହି ରୋଗର କୌଣସି ବୟସ ନାହିଁ କିନ୍ତୁ ଏସବୁ ଭିତରେ ହାତୀଙ୍କୁ କ୍ୟାନସର ହୁଏ କି ନାହିଁ ଏନେଇ ରିସର୍ଚ୍ଚ କରାଯାଇଛି ଆଉ ଏହି ଗବେଷଣାରୁ ବଡ଼ ତଥ୍ୟ ବି ମିଳିଛି କି ଯେଉଁ ଜୀବ ଆକାରରେ ବଡ଼ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି ସେମାନେ କ୍ୟାନସରର ଶିକାର ହେବାର ସମ୍ଭାବନା ଅଧିକ ଅନୁସନ୍ଧାନକାରୀଙ୍କ କହିବା କଥା ହେଲା ଏହିପରି ଜୀବମାନଙ୍କ ମଧ୍ୟରେ ଜେନେଟିକ୍ ମ୍ୟୁଟେସନ୍ ସମୟରେ ପ୍ରତ୍ୟେକ କୋଷ অতি দ্রুত গতি সৃষ্টি হয়ে এক টিউমর তয়ারি হয়ে থাকে তেম যেীবান শরীরে অধিক কোষ রই সে ক্যানসর হয়ে থাকে এসব তথ্য পরে বি হাতীমান ক্যানসর হবার কম রাশি বড় কথা হচ্ছে হাতীমানই বফা বিশ্ববিদ্যালয়ের বিসেঞ্ট লিঞ্চ এবং ক্যালিফোর্নি বিশ্ববিদ্যালয়ের জুয়ান ম্যানুয়াল বাজ কুয়েজ গবেষণা করেছেন যা এক পত্রিকার মধ্য প্রকাশিত হয়েছে ଅନୁଧ୍ୟାନ ଅନୁସାରେ ହାତୀମାନଙ୍କ ଭିତରେ ଏପରି ଟ୍ୟୁମର ଦମନ ମିଳିଛି ଯାହା ଟ୍ୟୁମର ଗଠନକୁ ରୋକିଥାଏ ଏଥିପାଇଁ ହାତୀକୁ ବହୁତ କମ୍ ପରିସ୍ଥିତିରେ କ୍ୟାନସର ଭଳି ରୋଗ ହୋଇଥାଏ ଯଦି ଦେଖାଯିବ ସାଧାରଣତଃ ହାତୀମାନେ କ୍ୟାନସର ଶିକାର ହୋଇନଥାନ୍ତି କିନ୍ତୁ ଏଠାରେ ରିସର୍ଚ୍ଚ ଅନୁସାରେ ଶରୀରର ଆକାର ବଡ଼ ଥିଲେ ହିଁ କ୍ୟାନସର ଶିକାର ହେବାର ଅଧିକ ଆଶଙ୍କା ରହିଛି କାରଣ ଶରୀରରେ କୋଷଗୁଡ଼ିକ ବୃଦ୍ଧି ହୁଏ ତେବେ ଏହି ଅନୁସନ୍ଧାନରୁ ଆହୁରି ତଥ୍ୟ ମଧ୍ୟ ପଦାକୁ ଆସିଛି ଯେମିତିକି ପ୍ରତ୍ୟେକ ପ୍ରଜାତିର ଜୀବଙ୍କ ପାଇଁ ସମାନ ହୋଇନଥାଏ କ୍ରମାଗତ ବିକାଶ ହେବା ସହ କ୍ୟାନସରର ଭୟ ଧୀରେ ଧୀରେ କମୁଛି କିଛି ନୂଆ ତଥ୍ୟରୁ ଜଣାପଡ଼ିଛି ହାତୀଙ୍କ ବର୍ତ୍ତମାନର ପିଢ଼ି ଓ ପୂର୍ବଜ ପିଢ଼ି କର୍କଟ ପ୍ରତିରୋଧକ ଥିଲେ ଲିଞ୍ଚଙ୍କ କହିବା କଥା ହେଲା ତାଙ୍କ ପାଖରେ କିଛି ପୁରୁଣା ଅନୁସନ୍ଧାନ ରହିଛି ଯେଉଁଥିରେ ଟି ପି ଫିଫ୍ଟି ଥ୍ରୀ ନାମକ ଟ୍ୟୁମର ଦମନକାରୀ ସମ୍ପର୍କିତ ତଥ୍ୟ ରହିଛି তাপরে জানিবাকু পাইলে যে হাতি আছে যাহা জিনস কো দমন করে এপরে গবেষক মানে হাতি নেই অনুসন্ধান কলে হাতী শরীরের মধ্যে পাই এমানে কর্কট রোগঠার দূররে